ଦେଲେ ମାନେ ଆମେ ଭୋଟ ଦମୁ। କଲେ କିଛି ସୁବିଧା ନାହିଁ, ସିଏ ଭୋଟ ଇଲେକ୍ସନ ଆସିବ ହେଲେ ଆସିବ, ଆଉ ଆଉ ଆସିବ ନାହିଁ। ଅନେକ ଘର ଆମେ ଦେଖିଲୁ, ଆଉ ସବୁ ଘରେ ଅଧା ମାଟି ଅଧା ସିମେଣ୍ଟ, ଆଉ ୟାରି ଭିତରେ ଘର ସବୁ ତିଆରି ହେଇଛି। ଭାଇ ଇଏ ଆପଣଙ୍କ ଘର? ଆଜ୍ଞା। ଇଏ ଅଧା ମାଟି ଅଧା ସିମେଣ୍ଟ? ଅଧା ମାଟି ଅଧା, ଅଧା ମାଟି ଅଧା ସିମେଣ୍ଟ ସବୁ ନାଇଁ। ଏଇଠି ମାନେ ରହୁଛନ୍ତି ଆପଣ ନା କ'ଣ? ବସନ୍ତୁ ତଳକୁ ବସନ୍ତୁ। ମୁଁ କହିଲି ଏ ମାନେ ଏଇ ଘରେ ଆପଣ ରୁହନ୍ତି ନାଇଁ? ଆଜ୍ଞା। କେତେ କ'ଣ କାମ କ'ଣ କରନ୍ତି? କାମ ସେମିତି କାମ କରୁଛୁ, ଆଉ ଲେବର ଫର କାମ କରୁଛୁ। ଲେବର କାମ କରୁଛୁ? ଆଜ୍ଞା। ଆପଣ କ'ଣ କାମ କରନ୍ତି? ଆମେ କିଛି ନାହିଁ, ଘରେ ଅଛି। ଘରେ ଅଛ? ମାନେ ଏସ୍ ଏସ୍ ସି ଗ୍ରୁପ ମା ମାନଙ୍କର ଯୋଉ ମହିଳା ଗ୍ରୁପ ଫ୍ରୁପ ଏମିତି କିଛି ଯୋଉ ତିଆରି ହୁଏ ଏମିତି କିଛି ହେଇଛି ଆପଣଙ୍କର? ନାହିଁ। ଓଡ଼ିଆ ଭାଷା ବୁଝୁଛ ନା ସାନ୍ତାଳୀ ଭାଷାରେ କଥା ହବ? ବୁଝିନି। ବୁଝିପାରୁନ ନା? କହିପାରିବିନି। ରାସ୍ତା ଅଛି ଗାଁରେ? ନା। ହସ୍ପିଟାଲ ଅଛି? ନା। ଆବାସରେ ଘର ପାଇଛ? ଘର ଘର ପାଇଛ? ନା ପାଇନୁ। ପାଇନ? ଅଙ୍ଗନବାଡ଼ି ଅଛି? ଅଙ୍ଗନବାଡ଼ି ନାହିଁ। ପିଲା ଛୁଆ ସ୍କୁଲ ଯାଆନ୍ତି? ସ୍କୁଲ ଅଛି? ଯାଇନି। ମୁଁ ଛଅଟା ଜିନିଷ ପଚାରିଲି ଆପଣଙ୍କ ସାମ୍ନାରେ, ଛଅଟା ଜିନିଷ ପଚାରିଲି ଯାହାକି ସବୁକିଛି ମୌଳିକ ସୁବିଧା, ସ୍କୁଲ, ଅଙ୍ଗନବାଡ଼ି, ହସ୍ପିଟାଲ, ଏ ସବୁ ଜିନିଷ ଏ ଗାଁରେ ନାହିଁ। ଗାଁରେ ଲାଇଟ୍ ଅଛି ଭାଇ? ଲାଇଟ୍ ଅଛି? ଲାଇଟ୍ ନାହିଁ ଗାଁରେ, ଲାଇଟ୍ ବି ନାହିଁ। ଆଉ ଅନ୍ଧାର ଭିତରେ ଏମାନେ ଜୀବନ କାଟନ୍ତି। ଏ ଯୋଉ ଘର ଏସବୁ ଅନ୍ଧାରରେ ଆପଣ ମାନେ ରୁହନ୍ତି? ହଁ, ଆମେ ଅନ୍ଧାର ରହୁଛୁ। ଆଉ ଯୋଉ ବଲ୍ ଗୁଡା ଜଳୁଛି ସୋଲାରରେ? ସୋଲାରରେ ଜଳୁଛି, ସୋଲାର ବି ଖରାପ ହେଇଯାଇଛି, ବହୁତ ବର୍ଷ ହେଲାଣି। ସୋଲାର ଦେଇଛନ୍ତି ଅବଶ୍ୟ ପାଞ୍ଚ ବର୍ଷ ହେଲାଣି ଦେଇଛନ୍ତି, ବର୍ଷେ ହେଲାଣି ସବୁ ଖରାପ ହେଇଗଲା। ବର୍ଷେ ଖରାପ ହେଇଗଲା? ବର୍ଷେ ଦେଇଛନ୍ତି। ନେତା ମନ୍ତ୍ରୀ ଗାଁକୁ ଆସନ୍ତି କିଏ କିଏ? ହଁ ଆସନ୍ତି ଯେ, ସେମାନେ ଆମେ କହିମୁ ମାନେ କାହାକୁ କିଛି ହଁ ହାଁ କହିବେ, ଆଉ କିଛି ତାଙ୍କର ଇଏ କରିବାର ନାହିଁ, ମାନେ ତାଙ୍କର ଯୋଉ ଖରାପ ହେଇଛି, ତାଙ୍କର କ'ଣ କ'ଣ ହେଇଛି, ସେବାର ତାଙ୍କର ଉନ୍ନତି କିଛି ନାହିଁ। ଉନ୍ନତି କିଛି ନାହିଁ ନା, ଗାଁରୁ ଏଇ ଉନ୍ନତି କିଛି ନାହିଁ। ଭୋଟ ତ ଦେଉଛନ୍ତି ଆପଣ ମାନେ? ହଁ ଭୋଟ ତ ଦେଉଛନ୍ତି, ଦେଉଛୁ, କିନ୍ତୁ ସେମାନେ କହିବେ ନାହିଁ ଆଗକୁ ଠକେଇ ଦେବେ, ଆମେ ଠକେଇ ଦେବେ ନାହିଁ, ଆମେ ଏଇ ଇଲେକ୍ସନ ଆମେ ଜିତୁ, ଆଉ ଏଇ ସବୁ ଆମେ କିଛି ଲାଇନ୍ ଫାଇନ୍ କରେଣ୍ଟ ଫରେଣ୍ଟ ଇଲେକ୍ଟ୍ରି ଫିଲେକ୍ଟ୍ରି ସବୁ ଦେଇଦେବୁ। ଏଥର କ'ଣ ଚିନ୍ତା କରୁଛୁ? ଆମେ ଏଇଥର କ'ଣ ଚିନ୍ତା କରୁଛୁ, ଆଉ ଇଲେକ୍ଟ୍ରି ଦେଲେ ମାନେ ଆମେ ଭୋଟ ଦେମୁ, ନହେଲେ ନାଇଁ ରିଟାର୍ଡ଼। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।